ଶୁଣିଛି ଯେ ହୃଦୟ ଶରୀରର ସବୁଠାରୁ ପବିତ୍ର ସ୍ଥାନ ଅଟେ। ଆମେମାନେ କେବଳ ହୃଦୟରେ ରହିପାରିବା, କିନ୍ତୁ ଦେଖିପାରିବା ନାହିଁ। ଯାହାର ବହୁତ ବିକଳ୍ପ ଅଛି, ଏହିପରି ଲୋକମାନେ ସେମାନଙ୍କର ସଂକଳ୍ପ ପାଳନ କରିବାରେ ଅସମର୍ଥ ହୁଅନ୍ତି ନାହିଁ। ଥଣ୍ଡା ମନର ସହିତ କୌଣସି କାମ କରନ୍ତୁ, କାରଣ ଶାନ୍ତ ରହିବା ବିଜେତାମାନଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା କରିଥାଏ। ଜୀବନରେ ଯେତେ ଦ୍ୱନ୍ଦ୍ୱ ଆସେ ନା କାହିଁକି, ଯଦି ତୁମେ ତାହା ବିଶ୍ୱାସ କର, ଭଗବାନ ତୁମ ସହିତ ଅଛନ୍ତି। ଶତ୍ରୁ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଈଶ୍ୱରଙ୍କର କୃପା ଠାରୁ କଦାପି ଶକ୍ତିଶାଳୀ ହୋଇପାରିବ ନାହିଁ। ପ୍ରତ୍ୟେକ ଲୋକ ଧନୀ ଅଟନ୍ତି, ହେଲେ ସମସ୍ତଙ୍କ ମୁହଁରେ ଈଶ୍ୱରଙ୍କର ନାମ ରହିଥାଏ। ଜୀବନର ଖେଳରେ କେବଳ ସେଇମାନେ ପାସ୍ କରିବେ ଯେଉଁମାନେ ଜୀବନର ପ୍ରତ୍ୟେକ ଅସୁବିଧାରୁ ବଞ୍ଚିତ ହୋଇଥାନ୍ତି। ଆପଣମାନେ କେବେ ଜୀବନରେ ଗର୍ବୀ ଲୋକ ହୁଅନ୍ତୁ ନାହିଁ, କାରଣ ସବୁକିଛି ପାଉଁଶରେ ପରିଣତ ହୋଇଯିବ। ଜୀବନରେ ସେମାନଙ୍କୁ କେବେ ବି ଭୁଲି ଯାଅ ନାହିଁ, ଯିଏ ତୁମର ଦୁଃଖର ସମୟରେ ଛିଡ଼ା ହୋଇଥାଏ। ତୁମ ଜୀବନରେ ଦୁଃଖର ରାତି ଥିବାବେଳେ ମଜା କର, କାରଣ ଜୀବନଟା କେବଳ କିଛି ଦିନର ବିଷୟ ହୋଇଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ହସ ଖୁସିରେ ବଞ୍ଚିବାକୁ ଶିଖ, ତାହେଲେ ତୁମ ଜୀବନଟା ସୁନ୍ଦର ମଧ୍ୟ ହୋଇଯିବ। ଯିଏ ସତ୍ୟ ଜାଣେ ସେ ମୃତ୍ୟୁକୁ ଭୟ କରେ ନାହିଁ। ମୃତ୍ୟୁ ହେଉଛି ତୁମର ଗନ୍ତବ୍ୟ ସ୍ଥଳ। ଜୀବନ କେବଳ କିଛି ଦିନ ପାଇଁ ଅତିଥି ଅଟେ। ସେହି ଜୀବନକୁ ହସ ଖୁସିରେ ବଞ୍ଚିବାକୁ ଚେଷ୍ଟା କର। ହସ ଜୀବନ ସତ୍ୟ କହିଥାଏ। ସେହି ଜୀବନର ହୃଦୟକୁ ଦେଖ, ତୁମେ କେବଳ ଏଠାରେ ପ୍ରେମ ପାଇବ। ସମ୍ପର୍କ ଯାହା ବି ହେଉ, ସମ୍ପର୍କ ଆଗରେ ଶକ୍ତିଶାଳୀ ହେବା ଜରୁରୀ ନୁହେଁ।